ଖଣ୍ଡଗିରି ଥାନା ପୁଲିସ ଅଭିଯୋଗକାରୀ ବିଭୂତି ଭୂଷଣ ସିଂଙ୍କ ଏତଲା ଆଧାରରେ ତଦନ୍ତ କରିବା ସହ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 30/1/2024 ତାରିଖ ରାତି ପ୍ରାୟ 9:30ରେ ଅଭିଯୋଗକାରୀଙ୍କ ପୁଅ ଆହତ ବିଶ୍ୱବିଜୟ ସିଂ ତାଙ୍କର ବନ୍ଧୁ ଶୁଭମ ଓ ଅନ୍ୟ ସାଙ୍ଗମାନଙ୍କ ସହିତ ଆଟିଆର ଫୁଡ୍ କୋର୍ଟରୁ ଫେରୁଥିଲେ। ସେହି ସମୟରେ ନିକଟ ଅତୀତରେ ହୋଇଥିବା ଏକ ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ନିମ୍ନୋକ୍ତ ଅଭିଯୁକ୍ତ ଓ ତାଙ୍କର କିଛି ସହଯୋଗୀ ଜଣେ ଅଭିଯୁକ୍ତ ବାବୁଙ୍କ ପ୍ରରୋଚନାରେ କିଛି କିଛି ମାରଣାସ୍ତ୍ର ନେଇ ଜାଗମରା ରୋଡରେ ଥିବା ଗୋଲ୍ଡେନ୍ ଚିଲି ଓ ଟପୋରି ଟାଇମ୍ ନିକଟରେ ସେମାନଙ୍କୁ ଅବରୋଧ କରିଥିଲେ ଓ ଆକ୍ରମଣ କରିଥିଲେ। ଏହା ଦେଖି ବିଶ୍ୱଙ୍କ ସାଙ୍ଗମାନେ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଘଟଣାସ୍ଥଳରୁ ଚାଲିଯାଇଥିବା ବେଳେ ସେ ଓ ତାଙ୍କର ବନ୍ଧୁ ଶୁଭମ ଘଟଣାସ୍ଥଳରେ ତଳେ ପଡ଼ିଯାଇଥିଲେ। ଅଭିଯୁକ୍ତମାନେ ମିଳିତ ଭାବରେ ଉଭୟ ବିଶ୍ୱ ଓ ଶୁଭମଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ଦୂରରୁ ପିସିଆର୍ ଆସୁଥିବାର ଦେଖିବା ପରେ ଅଭିଯୁକ୍ତମାନେ ଉଭୟ ଆହତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। ପିସିଆର୍ ଉଭୟ ଆହତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ନେଇଯାଇଥିଲେ। ଆଜି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଖଣ୍ଡଗିରି ପୁଲିସ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗଣ୍ଡମୁଣ୍ଡା ଅଞ୍ଚଳରୁ କାବୁ କରି ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ଅଭିଯୁକ୍ତର ପୂର୍ବ ଚରିତ ଅପରାଧିକ ଯାଞ୍ଚ ବେଳେ ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଓ ତାଙ୍କ ନାମରେ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟ, ଖଣ୍ଡଗିରି, ନୟାପଲ୍ଲୀ କ୍ୟାପିଟାଲ ଓ ଖାରବେଳନଗର ଥାନାରେ ସମୁଦାୟ 9ଟି ଅପରାଧିକ ମାମଲା ରହିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଥିବା ବେଳେ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଚେଷ୍ଟା ଜାରି ରହିଛି। Bureau report, Ekamra news.